ଆପଣ ନିଜକୁ ସହଜ ଓ ସରଳ ଓ ବିନମ୍ର କରିବାକୁ ଚାହୁଁଛନ୍ତି କି? ମୁଁ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟିଏ ରାଜ୍ୟରେ ଜଣେ ବୃଦ୍ଧ ରାଜା ଥିଲେ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେ ଘୋଷଣା କଲେ, ମୁଁ ସକାଳୁ ଯାହା ମୁଖ ଦେଖିବି ତାହାକୁ ସେ ରାଜ୍ୟର ରାଜା କରାଇବେ। ତାପର ଦିନ ସକାଳୁ ରାଜା ଗୋଟିଏ ଦ୍ୱାର ଖୋଲିଲା ବେଳକୁ ଗୋଟିଏ ଭିଖାରୀଟିଏ ଦ୍ୱାର ନିକଟରେ ଥିଲା। ଯେହେତୁ ଘୋଷଣା କରିଥିଲେ ଆଉ ପ୍ରତିଜ୍ଞା କରିଥିଲେ, ରାଜା ତାକୁ ରାଜା କରାଇଲେ। ଆଉ ଭିଖାରୀ ରାଜାଟି ଖୁବ୍ ସୁନ୍ଦର ରାଜ୍ୟ ଶାସନ ବି କଲେ। ରାଜାଙ୍କ କଥା ମାନି ରାଜା ପ୍ରଜାଙ୍କର ଦୁଃଖ ଦୂର କଲେ। କିଛି ଦିନ ଗଲା ପରେ ବୃଦ୍ଧ ରାଜାଙ୍କର ମୃତ୍ୟୁ ହେଲା। ଆଉ ଭିଖାରୀ ରାଜାଟି ରାଜା ଶାସନ କଲେ, ବିବାହ କଲେ। ରାଜକର୍ମଚାରୀ ମନ୍ତ୍ରିମଣ୍ଡଳ ଖୁବ୍ ଖୁସିରେ ଥିଲେ। ରାଜା ସେ ରାଜପ୍ରସାଦ ଭିତରେ ଗୋଟିଏ କକ୍ଷ ତିଆରି କରିଥିଲେ। ଆଉ ସେ କକ୍ଷ ଭିତରେ ସେ ଯାଆନ୍ତି, କିଛି ସମୟ ଅତିବାହିତ କରନ୍ତି। ଏ କଥାଟି ଆଉ ସେ କକ୍ଷଟି ଚାବି ପକାଇ ରଖିଥାନ୍ତି। ଏଇ କଥାଟି ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ତ ରାଣୀ ଜିଦ୍ ଧରିଲେ, ଆଉ ମନ୍ତ୍ରିମଣ୍ଡଳ ବି ପଚାରିଲେ ସେ କକ୍ଷରେ ସେ କ'ଣ ଅଛି ଜାଣିବା ପାଇଁ। ତ ରାଜା କ'ଣ କଲେ ନା, ରାଣୀ ଆଉ ରାଜମନ୍ତ୍ରୀମାନଙ୍କୁ ସେ କକ୍ଷଟି ଦେଖାଇବା ପାଇଁ ମନସ୍ଥ କଲେ। ଆଉ ସେ କକ୍ଷଟିକୁ ନେଇକି ଗଲେ। ଯେତେବେଳେ ସେ ଦେଖିଲେ, ସେ କକ୍ଷଟିରେ କିଛି ହିଁ ନଥିଲା। ଗୋଟିଏ ଟୁଲଟିଏ ପଡ଼ିଥିଲା ଆଉ ଗୋଟିଏ ଭିଖାରୀର ଡ୍ରେସ୍ଟିଏ ଥିଲା। ରାଜାଙ୍କୁ ରାଣୀ ପଚାରିଲେ, ରାଜା ଇଏ କ'ଣ? ତ ରାଜା କହିଲେ, ମୁଁ ଏଠି କିଛି ସମୟ ଭିଖାରୀର ଡ୍ରେସ୍ ପିନ୍ଧି ନିଜର ପୁରୁଣା ଦିନକୁ ମନେ ପକାଏ, ଆଉ ନିଜକୁ ଯଦି ମନରେ ଗର୍ବ ଆସୁଥାଏ ଦୂର କରିଦିଏ। ଆଉ ତାପରେ ଯେତେବେଳେ ଯାଇକି ରାଜ୍ୟ ଶାସନ କରେ, ପ୍ରଜାଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରେ। ତ ଟଙ୍କା ମଣିଷକୁ ଉପରକୁ ଉଠାଏ ସତ, ହେଲେ ମଣିଷ କେବେ ଟଙ୍କାକୁ ଉପରକୁ ନେଇକି ଯାଏନି। ତ ସମସ୍ତେ ଖୁସି ହେଇଗଲେ, ରାଣୀ ବି ଖୁସି ହେଇଗଲେ, ଆଉ ରାଜାଙ୍କୁ କୃତଜ୍ଞତା ଜଣାଇଲେ। ରାଜ୍ୟଟି ଖୁବ୍ ଭଲ ଭାବରେ ଚାଲିଲା। ଆଉ ସମସ୍ତ ପ୍ରଜାମାନେ ଖୁବ୍ ସୁନ୍ଦର ଜୀବନ ଅତିବାହିତ କରୁଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେବେ କାହାଣୀଟି ଭଲ ଲାଗିଥିବ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ।